ମାଛ ହଳଦୀ ପାଣି କରିବା ପାଇଁ କଞ୍ଚା ମାଛକୁ ଭଲକି ଧୋଇକି ତା ଦେହରେ ଲୁଣ ହଳଦୀ ଗୋଳେଇକି ଟିକେ 5 ମିନିଟ୍ ଛାଡ଼ିଦେବେ। ଛାଡ଼ିଦେଲା ପରେ ଆମେ ଭାତକୁ ବାସି ତୋଡ଼ାଣୀରେ ଏଥିରେ ହେବ ହେଲା। ବାସି ତୋଡ଼ାଣୀ, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର ଥିଲେ ପକାଇବେ। ତାକୁ ଗୋଟେ ତୋଡ଼ାଣୀ ଗୋଟେ ଜାଗାରେ କାଟିଦେବେ, ଟମାଟୋ କାଟିଦେବେ, କଞ୍ଚା ଲଙ୍କା ବି କାଟିଦେବେ। ଏ କରେଇରେ ତେଲ ପକାଇକି ମାଛକୁ ଭାଜିଦେବେ। ମାଛ ବହୁତ ଭଲକି ପୋଡ଼ ପୋଡ଼କି ଭାଜିବେନି, ତରତର କଞ୍ଚା ଭାଜିବେ। ଦେଖନ୍ତୁ ଭାଜୁଛି, ଭାଜିକି ଦେଖ କାଢ଼ିଦେଲି। ତାପରେ ଏବେ ହଳଦୀ ପାଣି କରିବା ହେଲା। ତାକୁ କରେଇରେ ତେଲ ପକାଇଦେଲି, ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ପକାଇଦେବି। ସେ ଫୁଟଣଟା ଭଲକି ଟିକେ ଫୁଟିଯିବ। ଫୁଟଣଟା ପକାଇବେ ଭଲକି ଫୁଟିଯିବ, ଟିକେ ଅଧିକ ଫୁଟଣ ପକାଇବେ। ପକାଇଦେଲେ ଫୁଟିଗଲା ଭଲକି ଦେଖନ୍ତୁ ଫୁଟି ଯାଉଛି, ଭଲକି ଫୁଟିବ। ଫୁଟି ସାରିଲା ପରେ କଞ୍ଚା ଲଙ୍କା ଟମାଟୋ ପକାଇଦେବେ। କଞ୍ଚା ଲଙ୍କା ଟମାଟୋ ପକାଇ ଦେଇକି ତାକୁ ଟିକେ ଭଲକି ଭାଜିବେ। ଟମାଟୋଟା ଟିକେ ମେଲ୍ଟ କରିଯିବ, ନରମ ହେଇଯିବ। ଭଲକି ପକାଇଦେବେ, ଭାଜିଦେବେ। ଟିକେ ମେଲ୍ଟ କରିଯିବ ଟମାଟୋ ମେଲ୍ଟ କଲେ ସେଇଥିରେ ହଳଦୀ ଲଙ୍କାଗୁଣ୍ଡ ପକାଇଦେବେ। ଲୁଣ ଟେଷ୍ଟ ଅନୁଯାୟୀ ପକାଇବେ, ନହେଲେ ପଛରେ ବି ତୋଡ଼ାଣି ଦେଇ ସାରିଲା ପରେ ପକାଇଲେ ବି ଚଳିବ। ଲୁଣ ପକାଇବେ, ମୁଁ ପକାଇ ଦେଉଛି, ଆପଣ ଦେଖିକି ପକାଇବେ। କେତେ ହେଲା ସେଇ ଅନୁଯାୟୀ ପକାଇବେ। ଲୁଣିଆ ହେଇଯିବ କ'ଣ କରିବେ ଦେଖିକି ପକାଇବେ। ଏଇଟା ଟିକେ ଦେଖନ୍ତୁ ଟମାଟୋଟା ଭଲକି ଟିକେ ଭାଜି ହେଇଯିବ। ଟମାଟୋଟା ନରମ ହେଇଯିବ। ନରମ ହେଇଗଲା ପରେ ମାଛ ଯେତିକି ପକାଇବା କଥା ଆପଣ ପକାଇବେ, ପକାଇଦେବେ। ଯିଏ ଯେତିକି ପକାଇବ, ଏ ବଡ଼ ମାଛରେ ବି ହେଇପାରିବ, ଲୁଣି ମାଛରେ ବି ହେଇପାରିବ। ମୁଁ ଲୁଣି ମାଛରେ କରିଛି, ଆପଣ ବଡ଼ ମାଛକୁ ବି ଆଣିକି ଭାଜିକି ବି କରିପାରିବେ। ତ ପକାଇଦେବେ, ତ ଟିକେ ଗୋଳେଇ ଦେବେ ଭଲକି। ଭାଜି ହେଇଗଲା। ଏଇଠି ତୋଡ଼ାଣି ଆଣିକି ବାସି ତୋଡ଼ାଣି ଦେବେ। ବାସି ତୋଡ଼ାଣିରେ ଏଇଟା ଭଲ ହୁଏ। ଟିକେ ଆମ୍ବିଳା ଥିବ, ତୋଡ଼ାଣି ପକାଇଦେବେ। ସେ ଫୁଟିବ ଭଲକି ଟିକେ ଫୁଟିବାକୁ ଛାଡ଼ିଦେବେ। ହାଇ ଫ୍ଲେମ୍ରେ ଟିକେ ଫୁଟିବ। ଫୁଟିଗଲା ପରେ ସିମ୍ କରିଦେବେ, କିଛି ସମୟ ଟିକେ ଫୁଟାଇଦେବେ। ତାପରେ ଫୁଟିଗଲା ପରେ ଦେଖନ୍ତୁ ଫୁଟୁଛି, ତା ଦେହରେ ଧନିଆ ପତ୍ର ପକାଇଦେବେ। ଧନିଆ ପତ୍ର ପକାଇକି ତାକୁ ଗୋଟେ ଜାଗାକୁ କାଢ଼ିବେ। ଟିକେ ସମୟ ଫୁଟାଇଦେବେ ଧନିଆ ପତ୍ର ପକାଇକି, ତାକୁ କାଢ଼ିଦେବେ ଗୋଟେ ଜାଗାକୁ କାଢ଼ିଦେଲେ ହେଇଗଲା। ଆଉ ହଳଦୀ ପାଣିଟା ଭଲ ଲାଗେ, ଏଇଟା ଦେହ ପାଇଁ ବି ବହୁତ ଭଲ।